ଆଜି ବାଣ୍ଡ କି ପରିସ୍ଥିତି ହେଲା ବାଣ୍ଡ, ସାଇକେଲ ଲିକ୍। ଏ ବାଣ୍ଡ ସାଇକେଲ ଦୋକାନ ଏବେ ଖୋଲୁନାହାନ୍ତି ନା ଆଜ୍ଞା, ତାଙ୍କ ପଇସା ଦରକାର ନାହିଁ। ଆଉ ଲୋକମାନେ ପଇସା ଲାଗି ଟାଣି ହେଲା ବେଳେ ଏ ବାଣ୍ଡ ଗୁଡ଼ା ଖୋଲୁନାହାନ୍ତି। ଏ ଗୋଟେ ଗୋଟେ ବାଇକ୍ରେ ଟୁକୁଡ଼ି ବସେଇ ଦେଇଥିବେ ପଛରେ, ଏଡ଼େ ଜୋରୁ ମୁଡ଼ୁଥିବେ ଯେ ବାଣ୍ଡ ସେଟା ଗାଡ଼ିଟା ମାନେ ପାଟି ପକାଉଥିବେ ଗାଡ଼ିଟା। ନା କ'ଣ ଲାଗେ କାରଣ ଶୀଘ୍ର ଯେମିତି ତ ଶୀଘ୍ର ପହଞ୍ଚିବ ବାଣ୍ଡ, ସେମିତି ତ ଶୀଘ୍ର ପହଞ୍ଚିବ। ଆଜ୍ଞା, ଟିକେ ଆସ୍ତେ ଗଲେ ହୁଅନ୍ତା ନାହିଁ? ଆଜ୍ଞା, ଆମେ ବି ଡରି ଯାଉଛୁ, ଆମେ ଟିକେ ମୁହଁ ଦର୍ଶନ କରିପାରୁନୁ। ଥାର୍ଟା ଗଲା, ଥାର୍ଟା ଖାଲି ବାଣ୍ଡ ସ୍ୱପ୍ନ ଦେଖିବା, ଆଉ ବାଣ୍ଡ କିଛି ହେବନି। ବହୁତ ସ୍ୱପ୍ନ ଦେଖି ସାରିଲେଣି, ଏଇନା ସତ କରିବାକୁ ଚେଷ୍ଟା କରିବା। ଆଉ ଆମେ ମୁଁ ଆଉ ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ସ୍ୱପ୍ନେଶ୍ୱର ଆଦିବାସୀ ହାଇସ୍କୁଲରେ। ଆଉ ମୁଁ ଭାବିନଥିଲି ଯେ ପିଲା ଗୁଡ଼ା ମାନେ ଏତେ ଚେଞ୍ଜ ହେଇଯିବେ, ମାନେ ଏତେ ହାଇ ରେଞ୍ଜରେ ଚେଞ୍ଜ ହେଇଯିବେ ଏଇ ସ୍କୁଲରେ ପଢ଼ିକିରି। ନା, ସ୍କୁଲକୁ ବଦନାମ କରିନି। ଏ ସ୍କୁଲରୁ ଯେତେବେଳେ ପିଲାମାନେ ସବୁ ବାହାରିଲେ, ମାନେ ମୁଁ ସେତେବେଳେ ତାଙ୍କର କଲଚର ଆଉ ତାଙ୍କର ବ୍ୟବହାର ପୁରା ଅଲଗା ପ୍ରକାର ଥିଲା, ସାଧାରଣ। ଆଉ ଯେତେବେଳେ ସେମାନେ ସ୍କୁଲରୁ ବାହାରିଲେ, ବର୍ଷେ 2 ବର୍ଷ ପରେ ମୁଁ ତାଙ୍କର ଆଚାର ବ୍ୟବହାର ଦେଖିଲି। ପିଲା ଗୁଡ଼ା ମଉଲି ଫଲି ପିଇକିରି, ମାଲ ଫାଲ ପିଇକିରି ପୁରା ଛିନଛତ୍ର। ମାନେ ମୁଁ ସ୍ୱପ୍ନ ଭାବିନଥିଲି ପିଲା ଗୁଡ଼ା ସେଇ ସମୟରେ ଏମିତି ହେବେ ବୋଲି। ଆମର ବ୍ୟାଚ୍ର ପିଲା ପୁରା ସବୁ ଯାଇଛନ୍ତି ବିଗିଡ଼ି। କିଏ ତ ବାହା ହେଇକି ମାଇକିନା ଛାଡ଼ି ଦେଇକି ବାଙ୍ଗଲୋରରୁ, କିଏ ମାଇକିନା ରଖିକି ମଉଲି ଫଲି ପିଇକି ଛିନଛତ୍ର, କିଏ ପିଟା ପୁଟି, ଦୁନିଆ କଥା କହିହେବନି। ଆମ ସମୟ ଘଟଣା। ଆଜିର ପରିସ୍ଥିତି ସହିତ ସ୍କୁଲର କିଛି ମୋର ପୁରୁଣା ସ୍ମୃତି ଆଉ ପୁରୁଣା କଥା, ସେଇଟାକୁ ମୁଁ ଆଜି ତୁମମାନଙ୍କୁ କହିଦେଲି। ଏସବୁ ଚାଲିଛି ବର୍ତ୍ତମାନ। ଆମ ସବୁ ସାଙ୍ଗସାଥିମାନେ ସବୁ ବିଗିଡ଼ି ବୁଡ଼ା ଗଲାନି, ମଲି ଫଲି, ହାଣ୍ଡିଆ, ଯେଉଁଠି ଯାହା ମିଳିଲା ନିଶା ଖାଲି ଠୁକି ଦେଇ ସାରିଲେଣି।